Hello friends, welcome to my channel The Perfect Plate. Hello family, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓଟେ ଆପଣମାନଙ୍କ ପାଇଁ ଆଣିଛି। ସ୍ପେଶାଲ୍ ଭିଡ଼ିଓର ରିଜନ୍ ହେଉଛି ମୋର 100 ସବସ୍କ୍ରାଇବର୍ ପୁରା ହୋଇଯାଇଛନ୍ତି, ତା ପାଇଁକି ଗୋଟେ ସ୍ପେଶାଲ୍ କେକ୍ ଭିଡ଼ିଓ। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ୱିଦାଉଟ୍ ଓଭେନ୍ରେ କେକ୍ଟେ ବନେଇବି। ତ ପ୍ରଥମେ ମୁଁ ଏଠି ଗୋଟେ ଫ୍ଲାଟ୍ କଢ଼େଇଟେ ନେଇଯାଇଛି, ସେଥିରେ 1 କେଜି ଲୁଣ ପକାଇଦେଲି, ତାକୁ ସମାନ ଭାବରେ ସାଇଜ୍ କରିନେଲି। ସାଇଜ୍ କରିସାରିଲା ପରେ ସେଥିରେ ମୁଁ ଗୋଟେ ଷ୍ଟିଲ୍ର ଷ୍ଟାଣ୍ଡଟେ ଦେଲି, ତାପରେ ଗୋଟେ ଘୋଡ଼ଣୀଟେ ଦେଲି ଯେଉଁଥିରେ କି ହୋଲ୍ ଅଛି ଏୟାର ପାସ୍ ପାଇଁକି। ଏଠି ମୁଁ ବହୁତ କିଛି କମ୍ ଇନଗ୍ରେଡ଼ିଏଣ୍ଟସରେ କେକ୍ଟି ବନେଇବି, ଯେମିତିକି ବର୍ବନ୍ ବିସ୍କୁଟ୍ 2ଟା ପ୍ୟାକେଟ୍, ଗୋଟେ ଇନୋ, କିଛି ଚିନି, 1 କପ୍ କ୍ଷୀର ଆଉ କିଛି ଘିଅ। ପ୍ରଥମେ ବର୍ବନ୍ ବିସ୍କୁଟ୍କୁ ଖୋଲି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ 270 ଗ୍ରାମର ବିସ୍କୁଟ୍ ନେଇଛି, ଆରାମରେ 5ରୁ 6 ଜଣ ଖାଇପାରିବେ। ତାପରେ ମୁଁ କିଛି ଚିନି ଆଡ଼୍ କଲି। ବେଶୀ ଚିନି ଦେବାନି, କାହିଁକିନା ବିସ୍କୁଟ୍ରେ ହିଁ ବହୁତ ଚିନି ଥାଏ, ତ ଅଳ୍ପ ଚିନି ଦେଲି। ଚିନି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ସବୁତକ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଦେବା ଆଉ ଭଲ ଭାବରେ ତାକୁ ଫେଣ୍ଟି ଦେବା। କେକ୍ର ବ୍ୟାଟର୍ର କନସିଷ୍ଟେନ୍ସି ଯେତିକି ଦରକାର ଆମେ ସେଇ ହିସାବରେ ହିଁ କ୍ଷୀର ମିଶାଇକି ଗୋଳେଇ ଚାଲିବା। ମୋତେ ଏମିତି ସପୋର୍ଟ କରିଥାନ୍ତୁ ଆଉ ଏମିତି ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବି ଜମାରୁ ବି ଭୁଲିବେ ନାହିଁ। ଏମିତି ସପୋର୍ଟ କରନ୍ତୁ ଯେମିତି ମୁଁ ଆଗକୁ ଆହୁରି ବି ଭିଡ଼ିଓ ଆପଣଙ୍କ ପାଇଁକି ଆଣିପାରେ। ଦେଖନ୍ତୁ, କେକ୍ର ବ୍ୟାଟର୍ଟି ପ୍ରସ୍ତୁତ ହୋଇଗଲା। ତାପରେ ତାକୁ କିଛି ସମୟ ପାଇଁ ସାଇଡ଼୍ରେ ରଖିଦେବା। ତା ଭିତରେ ଆମେ କେକ୍ର ବେସ୍ରେ ଭଲ ଭାବରେ ଘିଅ ସ୍ପ୍ରେଡ଼୍ କରିଦେଇକି କିଛି ସମୟ ପାଇଁକି ତାକୁ ଛାଡ଼ିଦେବା। ମୁଁ ଘିଅ ଲଗେଇଲି, ଆପଣ ବଟର୍ ଲଗେଇ ପାରନ୍ତି, ନହେଲେ ବଟର୍ ପେପର୍ ବି ଲଗେଇ ପାରନ୍ତି। କାହିଁକି ଯଦି ଆମେ ଘିଅ ଲଗେଇବୁ କି ବଟର୍ ଲଗେଇବୁ ତ କେକ୍ଟା ଆରାମସେ କ୍ୟାନ୍ରୁ ବାହାରି ଯାଇପାରିବ। ତ ତାପରେ ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ପକାଇଦେଲି, ଭଲ ଭାବରେ ତାକୁ ଫେଣ୍ଟି ଦେଲି। ଧୀରେ ଧୀରେ ଫେଣ୍ଟିବା, କାହିଁକିନା ସେଥିରେ ଯେଉଁ ଲମ୍ସ ତିଆରି ହୁଏ ସେଇଟା ବା ଲମ୍ସ ବା ବବଲ୍ସ ଯେଉଁ ତିଆରି ହୁଏ ସେଇଟା ଫାଟିଯିବାର ଚାନ୍ସ ଅଛି। ତ ଆମେ ଧୀରେ ଧୀରେ ମିକ୍ସ କରିବା। ତାପରେ ମୁଁ କ'ଣ କଲି ନା ସେ ବ୍ୟାଟର୍ଟାକୁ କେକ୍ର can ଦିହରେ ପକାଇଦେଲି। ଭଲ ଭାବରେ ବ୍ୟାଟର୍ଟାକୁ ପୋଛି ପାଛିକି can ଦିହରେ ପକାଇଦେବା। ତାପରେ ତାକୁ ଭଲିକି ଟ୍ୟାପ୍ କରିଦେବା, ଯେମିତିକି କେଉଁଠି ବି ଫାଙ୍କା ରହିବନି। ସେଇଥିପାଇଁକି ଭଲ ଭାବରେ ଟ୍ୟାପ୍ କରିଦେଲେ ସେ ସମାନ ଭାବରେ ବା ସମାନ ଲେୟାର୍ରେ ସିଏ ଷ୍ଟେବଲ୍ ହେଇଯିବ। ସେପଟେ ଆମର ଯେଉଁ ପ୍ରି ହିଟ୍ ପାଇଁକି ଆମେ ରଖିଥିଲୁ ସେ ବି ହିଟ୍ ହେଇଗଲାଣି। ତ ଏବେ ଆମେ ଟିକେ ଆଞ୍ଚକୁ ହାଇ ରଖିଦେବା। ହାଇ ରଖିଦେଇକି ସେ କେକ୍ର ବେସ୍ଟାକୁ ଆମେ ତା ଭିତରେ ରଖିଦେବା। ମୁଁ ଏଠି 45 ମିନିଟ୍ସ ପାଇଁକି କେକ୍ଟା ହେବା ପାଇଁକି ତାକୁ ଛାଡ଼ିଦେବି। ମଝିରେ ମଝିରେ ତାକୁ ଚେକ୍ କରିନେବା। 5ରୁ 10 ମିନିଟ୍ ଆମେ ହାଇରେ ରଖିବା। ତାପରେ କିଛି ସମୟ ପରେ ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ବସାଇବା। ମଝିରେ ମଝିରେ ଚେକ୍ କରୁଥିବା। 45 ମିନିଟ୍ ଆମର ହେଇଗଲାଣି। ତ ଏବେ ଆମେ ତାକୁ ଚିମୁଟା ସାହାଯ୍ୟରେ କାଢ଼ିଦେବା। ସାଇଡ଼୍ ଗୁଡ଼ାକ ଆମେ କଟ୍ କରିଦେବା। କିନ୍ତୁ ଯଦି ଏ ତ ମୋର ବାହାରି ଯାଇଛି, ଯଦି ଆପଣଙ୍କ ନ ବାହାରିବ ତାହେଲେ ଆପଣ ଛୁରୀ ସାହାଯ୍ୟରେ କାଟିଦେବେ। ତାପରେ ଏଠି ମୁଁ ଗୋଟେ ପ୍ଲେଟ୍ ରଖିଛି, ତାକୁ ପ୍ଲେଟ୍ ଦିହରେ ଓଲଟେଇ ଦେଲି। ତଳ ବେସ୍ଟା ଭଲ ଭାବରେ ଛାଡ଼ିବା ପାଇଁକି ମୁଁ କିଛି ଟ୍ୟାପ୍ କରିଦେଲି। ତାପରେ ତାକୁ ଆରାମରେ କେନ୍ଟାକୁ ଟେକିଦେବା। ତାପରେ କେନ୍ଟାକୁ ଧୀରେକିନା ଟେକିଦେବା। ଦେଖନ୍ତୁ, ଭଲ ଭାବରେ କେକ୍ଟି ଆମର ବନିଯାଇଛି, ବହୁତ ସ୍ପଞ୍ଜି ବି ହେଇଛି। ତାପରେ ମୁଁ କିଛି ଚକୋଲେଟ୍ ସିରପ୍ ଆଡ଼୍ କରିଦେଇକି ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିଦେଲି। ଭଲ ଭାବରେ ସ୍ପ୍ରେଡ଼୍ ହେଇସାରିଲା ପରେ ତାକୁ କିଛି ସମୟ ପାଇଁକି ଫ୍ରିଜ୍ରେ ରଖିଦେବା। ମୁଁ ଏଠି 100ଟା ସୁଗାର ପାଉଡ଼ରରେ ଲେଖିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଏଠି ଗରମ ଗରମ କାଟି ଦେଇଥିବାରୁ ସେ ଟିକେ ଭଲ ଭାବରେ କାଟି ହେଲା ନାହିଁ। ଆପଣ ଚକୋଲେଟ୍ ସିରପ୍ ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଫ୍ରିଜରରେ 15 ମିନିଟ୍ ପାଇଁକି ରଖିଦେବେ। କେତେ ସ୍ପଞ୍ଜି ହେଇଛି। ଘରେ ବନାନ୍ତୁ ଆଉ ନିଶ୍ଚିତ ଖାଆନ୍ତୁ। ବହୁତ ହି easy recipe. And thank you for subscribing and keep supporting to my channel. Thanks for watching my video. Subscribe to my channel and hit the bell icon. Don't forget to like, share and comment. Follow me on Instagram.